ଏହି ମଜାଦାର ଖେଳନା କେମିତି ଏକ ୱାଟର ପମ୍ପ କାମ କରେ ତା ପାଇଁ ଦେଖାଇବା ପାଇଁ ଦରକାର ଗୋଟେ କଇଁଚି, ଫିଲ୍ମ ରୋଲ୍ର ବକ୍ସ, କଏନ୍ ଆଉ ସ୍ପୋକ୍, ବାଇକ୍ ସାଇକେଲ୍ ସ୍ପୋକ୍। ଏଇ ଯେଉଁ ରୋଲ୍ର ଠିପିରେ ଗୋଟେ କଣା କରିବ, ଆଉ ରୋଲ୍ର ଇଏ ଡବାରେ ବି ସାଇଡ଼୍ରେ ଏକ କଣା କରିବ ଏହିପରି। ତାପରେ ତା'ର ତଳପଟୁ ଗୋଟେ ବଡ଼ କଣା କରିବ, ବଡ଼ କଣା ଟିକେ ଭଲ କରି ବଡ଼ କରି କରିବ, ଜଷ୍ଟ ଏହିପରି ବଡ଼ କଣା ଦରକାର। ତାପରେ ଏଇ କଏନ୍କୁ ନେଇ ସେଇ ଡବା ଭିତରେ ପକାଇଦେବ, ଇଏ ଗୋଟେ ସକ୍ସନ୍ ବେଣ୍ଡ ପରିକା କାମ କରିବ। ତାପରେ ଗୋଟେ ବୋତଲର ଠିପିରେ ଏହିପରି ଦୁଇଟା କଣା କରିବ, ଗୋଟେ ଛୋଟ କଣା ଗୋଟେ ବଡ଼ କଣା। ତାପରେ ଗୋଟେ ବାଇସାଇକେଲ୍ ସ୍ପୋକ୍ରେ ଦୁଇଟା ନିପିଲ୍ ନଟ୍ ଗୋଟେ କରିକି ସେଇ ଠିପି ଭିତରେ ତାକୁ ଏମିତି ପଶାଇକି ତାକୁ ଅପର ପକ୍ଷରେ ତାକୁ ଟାଇଟ୍ କରିକି ଦୁଇଟା ଯାକ ନିଟ୍କୁ ଟାଇଟ୍ କରିବ, ଏହିପରି ଭାବରେ ଫିକ୍ସ ହେଇଯିବ ସେ। ତାପରେ ଗୋଟିଏ ଛୋଟ ଏଇ ଯେଉଁ ଅଠା ଟେପ୍କୁ ୱାନ୍ ସାଇଡ଼୍ରେ ଏପରି ଇଏ କରିକି ଅଠା ସାଇଡ଼୍ଟାକୁ ବୋତଲର ବଡ଼ କଣା ପଟେ ଏହିପରି ତାକୁ ଚିପକେଇବ, ଯେପରି ଏପଟ ସେପଟ ହେଇପାରିବ, ଉପରକୁ ତଳକୁ ଇଏ କଣାରିବ। ତାପରେ ସେଇ ରୋଲ୍ ଭିତରେ ଏଇ ଠିପିକୁ ପଶାଇବ, ତାପରେ ତା ବୋତଲର ଠିପିକୁ ଏହିପରି ଭାବରେ ବନ୍ଦ କରିବ। ବନ୍ଦ କରିସାରିଲା ପରେ ଇଏ ତୁମର ପମ୍ପ ତିଆରି ହେଇଗଲା। ଏଇ ପମ୍ପକୁ ନେଇ ପାଣି ଭିତରେ ନେଇକି ଏପରି ଉପର ତଳ ଉଠାଇଲେ ପାଣି ବହୁତ ଦୂର ପର୍ଯ୍ୟନ୍ତ ଛିଟକିକି ପଡ଼ିବ, ଇଏ ଏକ ୱାଟର ପମ୍ପ ପରିକା କାମ କରେ।